ହ୍ୟାଲୋ ଏଭ୍ରିୱାନ୍, ମୁଁ ମନସା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଟିକେ ବହୁତ ହି ବିଜି ଅଛି, ମାନେ ମୁଁ ଡ୍ରେସ୍ ପ୍ୟାକ୍ କରୁଛି। ମୋର ଯିବାର ଅଛି ଗୋଟେ ଟ୍ରିପ୍କୁ। ମାନେ ମୁଁ ଆଜି ରାତିଟା ପ୍ୟାକ୍ କରିବି। ସକାଳୁ ସକାଳୁ 4:30 ବେଳକୁ ମୋତେ ଉଠିକି ବସ୍ ଷ୍ଟାଣ୍ଡ ଯିବାର ଅଛି। ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ମୋତେ ଯିବାର ଅଛି ରାୟପୁର ଷ୍ଟେସନ। ରାୟପୁର ଷ୍ଟେସନରୁ ଯିବି ମୁମ୍ବାଇ, ପୁଣି ମୁମ୍ବାଇରୁ ଯିବି ଟ୍ରିପ୍, ମାନେ କେରଳ। ତ ମୁଁ ଆଗ ବହୁତ ସାରା ଡ୍ରେସ୍ ମୋର ପ୍ୟାକିଂ କରୁଛି। ବହୁତ ହାଲିଆ ହେଇଯାଇଛି। ରାତି ମୋର ଆସିକି କେତେଟା ହେଲାଣି ଜାଣିଛନ୍ତି? 2ଟା। ଆଉ ମୁଁ ଏବେ କ୍ରସେଟ୍ ପ୍ରଡ଼କ୍ଟ, ମାନେ ମୋର ଅର୍ଡ଼ର ବି, ଅର୍ଡ଼ର ଉପରେ ଅର୍ଡ଼ର ଆସି ଚାଲିଛି। ମୁଁ କ୍ୟାନସେଲ୍ ବି କରିପାରୁନି କି ମୁଁ କହି ବି ପାରୁନି ଯେ ମୁଁ ଟ୍ରିପ୍ରେ ଯାଉଛି। ମୁଁ ଭାବିଲି, ଚାଲ ଟ୍ରିପ୍କୁ ବି ଯିବି। ଯେଉଁ ଟ୍ରେନ୍ଟା ମୋର ଟ୍ରେନ୍ ଟ୍ରାଭେଲିଂ ଟାଇମ୍ଟା ଅଛି, ସେ ଟାଇମ୍ରେ ମୁଁ କିଛିଟା ପ୍ରଡ଼କ୍ଟ ମୋର କମ୍ପ୍ଲିଟଲି ବନେଇଦେବି। ଆଉ ହୁଏତ ମୁଁ ମୁମ୍ବାଇରୁ ଡାଇରେକ୍ଟ ସେଠି ଇଣ୍ଡିଆ ପୋଷ୍ଟ କରିଦେବି କିମ୍ବା ମୁଁ ଘରକୁ ଆସିକି ଇଣ୍ଡିଆ ପୋଷ୍ଟ କରିବି। ତାପରେ ମୁଁ ପୁରା ରାତି ଲଗେଇକି କମ୍ପ୍ଲିଟଲି ପ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ମୋର ଗୋଟେ ବ୍ୟାଗ୍ରେ ଖାଲି ମୋର ଡ୍ରେସ୍, ମୋର ସ୍କିନ୍ କେୟାର୍ ଥିଲା। ଆଉ ଗୋଟେ ବ୍ୟାଗ୍ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବ୍ରାଉନ୍ କଲର୍ଟା, ଏଥିରେ ଓନ୍ଲି ମୋର କ୍ରସେଟ୍ ପ୍ରଡ଼କ୍ଟ। ଆଉ ମୁଁ ରାତି ସାରା ଶୋଇ ହିଁ ନଥିଲି। ମାନେ ମୋର ପ୍ୟାକିଂ ସରୁ ସରୁ ହେଇଯାଇଥିଲା 3ଟା। ଆଉ ତାପରେ ମୁଁ ଫ୍ରେଶ୍ ହେଇଥିଲି। ଫ୍ରେଶ୍ ହେଇସାରିଲା ପରେ 4:30ରେ ଯେହେତୁ ବସ୍ ଥିଲା, ମୁଁ ଘରୁ 4ଟା 10ରୁ ହିଁ ବାହାରିଗଲି। ମାନେ ଦେଖନ୍ତୁ, ପୁରା କିଟକିଟି ଅନ୍ଧାର, ତଥାପି ଯିବାକୁ ତ ପଡ଼ିବ, କ'ଣ କରିପାରିବା ଆଉ? ଏବେ ମୁଁ ସିଧା ଯିବି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ଟିକେ ଯେଉଁ ମୁହଁ ଅନ୍ଧାର ଯେଉଁ ଥାଏ, ମାନେ ଟିକେ ସକାଳ ସକାଳ ହେଇଥାଏ। ଦେଖନ୍ତୁ, ଏଇ ଗେଟଅପ୍ରେ ମୁଁ ଯାଉଛି। ଆଉ ମୁଁ ଏଥିପାଇଁ ଗେଟଅପ୍ ସୁଧାରିବାକୁ ଚାହିଁଲିନି, କାରଣ ମୁଁ ଯିବି ଟ୍ରେନରେ। ହେଲା, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଯାଉଛି ବସ୍ରେ। ଆଉ ଏଇ ଯେଉଁ ଟ୍ରାଭେଲିଂ ଟାଇମ୍ରେ ସଜବାଜ ହେଇକି ଯିବା ତ କିଛି ବି ଦରକାର ନାହିଁ। ସେଥିପାଇଁ ମୁଁ ମୋର ଯେମିତି ପାରିଛି ସେମିତି, ମାନେ ନା ମୁହଁରେ ପାଉଡ଼ର, କ୍ରିମ୍, ନା କିଛି, କିଛି ବି ନାହିଁ। ସେମିତି ହିଁ ଉଠିକି ଆସିକି, ମାନେ ଗାଧେଇକି ଆସିଛି, କିନ୍ତୁ ଉଠିକି ଆସିଲା ଭଳିଆ ହିଁ ଆସିଥିଲି ମୁଁ। ନା କିଛି ଡ୍ରେସିଂ ସେନ୍ସ, ନା କିଛି। ମାନେ ମୁଁ ଚାହିଁଥିଲି, ନିଜେ ନିଜ ଇଚ୍ଛାରେ ଚାହିଁଥିଲି ଯେ ମୁଁ ଗୋଟେ ମାନେ କମ୍ପ୍ଲିଟଲି ଇଏ ପିନ୍ଧିବି ବୋଲି, କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିବି ବୋଲି। ଆଉ ମୁଁ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିକି ହିଁ ଆସିଛି। ଏବେ ଆମର ରାଇଘରରୁ ବସ୍ ଛାଡ଼ିଦେଲା। ମୋ ଫେସ୍ର ଅବସ୍ଥା ତ ଦେଖିକି ଜାଣିପାରୁଥିବେ, ମାନେ ନିଦ ମୋତେ ବହୁତ ଜୋର, କ'ଣ କରିବି ଆଉ? ତାପରେ ନିଦରେ ମୁଁ ବହୁତ ଟାଇମ୍ ଶୋଇ ବି ପଡ଼ିଥିଲି। ତାପରେ ଦେଖେ ଯେ ଠିକ୍ ଦେଢ଼ ଘଣ୍ଟା ଲାଗେ ଆମକୁ, ମାନେ ଛତିଶଗଡ଼ ବର୍ଡ଼ରକୁ ଆସିବା ପାଇଁ। ହଠାତ୍ ମୁଁ ଯେତେବେଳେ ନିଦରୁ ଉଠିଲି ତ ଦେଖୁଛି ମୁଁ ଯାଇକି ପହଞ୍ଚି ଯାଇଛି ଛତିଶଗଡ଼ ବର୍ଡ଼ରରେ। ଆଉ ବର୍ଡ଼ରରେ କେଉଁ ବି ବସ୍ ଯାଉ, ଟ୍ରକ୍ ଯାଉ କିମ୍ବା ପିକଅପ୍ ଯାଉ, ଛୋଟ ମୋଟ ଗାଡ଼ି ଯାହା ବି ଯାଉ, ଚେକିଂ ହେବାଟା ହେବ। ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ ଯେ ଆମେ ଯେତେବେଳେ ରାଇଘରରୁ, ଓଡ଼ିଶା ବର୍ଡ଼ରରୁ ଆମେ ଛତିଶଗଡ଼ ଯାଉ ନା, ଚେକିଂଟା ସେଠି ମ୍ୟାଣ୍ଡେଟୋରୀ। ମାନେ ବହୁତ ଥର ମୁଁ ଦେଖିଛି, କେହି ବି ସେଠି ମାନେ ଇଏ ହୁଅନ୍ତିନି କି ପଳେଇବେ କି ଲାଞ୍ଚ ଦେଇଦେବେ। ନା, ଧରା ପଡ଼ିଛନ୍ତି ମାନେ ସେମାନଙ୍କ ଉପରେ କେସ୍ ହେଇଛି, ଆଲିଗେସନ୍ ବହୁତ କିଛି ହେଇଛି। ତ ଏବେ ଆମେ ଯାଉଛୁ ରାୟପୁର। ଫାର୍ଷ୍ଟ ତ ଧମତରୀ ଯିବ ବୋଧେ ଏଇ ବସ୍ଟା। ଧମତରୀରେ କିଛି ଟାଇମ୍ ରହିଲା ପରେ ଡାଇରେକ୍ଟ ରାୟପୁର ଯିବ। ଆଉ କେଉଁଠି ରାସ୍ତାରେ ଷ୍ଟପେଜ୍ ନାହିଁ। ମାନେ ଷ୍ଟପେଜ୍ ଅଛି, ଛୋଟ ଛୋଟ ଷ୍ଟପେଜ୍ ଅଛି। ଯେମିତି ଯେମିତି ଆମର ଛୋଟ ଛୋଟ ଗାଁ ପଡ଼ୁଛି, ତାଙ୍କର ବି ସେମିତି ଛୋଟ ଛୋଟ ଗାଁ ପଡ଼ୁଛି। ଏଇଟା ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ମାନେ ଯେଉଁ ଆମର ବର୍ଡ଼ରଟା ପୁରା ଜଙ୍ଗଲ। ମାନେ ଏଇଠି ବାଘ, ଭାଲୁ ସବୁ ବାହାରନ୍ତି। କିନ୍ତୁ ଆଜିକାଲି ଦୁନିଆରେ ତ ବାଘ ଭାଲୁଠୁ ଅଧିକ ମାରାତ୍ମକ ହେଉଛନ୍ତି ମଣିଷମାନେ। ବାଘ ଭାଲୁଠୁ ବି ଆଜିକାଲି ଆଉ ଡର ଲାଗୁନି, ଯେତିକି ମଣିଷମାନଙ୍କଠୁ ଦୂରେଇକି ରହିବାକୁ ଇଚ୍ଛା ହେଉଛି କିମ୍ବା ଡର ଲାଗୁଛି। ଏବେ ଆମେ ଆସି ପହଞ୍ଚିଲୁ ଫାର୍ଷ୍ଟ ନଗରୀ। ନଗରୀରେ କିଛି ସମୟ ରହିଥିଲା। ମାନେ ଡ୍ରାଇଭର ଅଙ୍କଲ ଯେହେତୁ ସକାଳୁ ଚଲେଇକି ଆସୁଛନ୍ତି, ତାଙ୍କର ବି ନାସ୍ତା କରିନଥିଲେ। ତାପରେ ଚା ଫା ଯାହା ବି ସେମାନେ ପିଅନ୍ତି, ତାଙ୍କୁ ଟିକେ ଦରକାର ଥିଲା। ତ ଆମେ ନଗରୀରେ ଟିକେ ଟାଇମ୍ ପାଇଁ ବସ୍ ରହିଥିଲା। ଆଉ ସେଇଠି ପ୍ୟାସେଞ୍ଜର ବି ଓହ୍ଲେଇଥିଲେ, ଚଢ଼ିଥିଲେ ବହୁତ। ଆଉ ଯେଉଁ ଆମର ଡ୍ରାଇଭର ଅଙ୍କଲ, କଣ୍ଡକ୍ଟର ଯେଉଁମାନେ ଥିଲେ, ସେମାନେ ତାଙ୍କର ଖାନା ପିନା କରିଥିଲେ। ଆଉ 10ରୁ 15 ମିନିଟ୍ ଆମର ଏଇଠି ବସ୍ଟା ରହିଥିଲା ନଗରୀରେ। ତାପରେ ବସ୍ ଯାଇକି ସିଧା ଆମର ରହିଲା ଯେଉଁ ଧମତରୀ ବସ୍ ଷ୍ଟାଣ୍ଡ ଅଛି, ସେଇଠି। ତ ଦେଖନ୍ତୁ, ଏଇଟା ଏବେ ହେଉଛି ଆମେ ଧମତରୀର ବସଷ୍ଟାଣ୍ଡକୁ ଏଣ୍ଟ୍ରି କରୁଛୁ। ମାନେ ବସଷ୍ଟାଣ୍ଡ ଯେଉଁମାନେ ଛତିଶଗଡ଼ ଆସିଛନ୍ତି କିମ୍ବା ଛତିଶଗଡ଼ରେ କଣ୍ଟିନ୍ୟୁ ରହୁଛନ୍ତି, ସେମାନେ ହିଁ ଜାଣିପାରୁଥିବେ। ଏଇଟା ହେଉଛି ଧମତରୀ ବସଷ୍ଟାଣ୍ଡ। ମୋଷ୍ଟଲି ଆପଣମାନଙ୍କୁ ଏଇଠୁ ଓଡ଼ିଶା ବର୍ଡ଼ର ପାଇଁ ମିଳିଯିବ ବସ୍। ଏଇଠି ଦେଖନ୍ତୁ, ଏବେ ଗୋଟେ ବସ୍ ଲାଗିଛି, ଗୁପ୍ତା ଲେଖା ହେଇଥିବ ଏଠି। ହଁ, ଏଇ ବସ୍ଟା ହେଉଛି ଯିବ, ମାନେ ଏଇଠୁ ଏବେ ଯିବ ରାଇଘର। ଧମତରୀରେ ଯେଉଁମାନଙ୍କୁ ଓହ୍ଲେଇବାର ଥିଲା, ସେମାନେ ସମସ୍ତେ ଓହ୍ଲେଇଲେ, ଯାହାର ଷ୍ଟପେଜ୍ ଥିଲା। ଆଉ ଯେହେତୁ ଆମକୁ ରାୟପୁର ପର୍ଯ୍ୟନ୍ତ ଯିବାର ଥିଲା, ତ ଆମକୁ ଓହ୍ଲେଇବାର ନଥିଲା। କିନ୍ତୁ ଭୋକ ତ ପ୍ରବଳ। ସକାଳୁ ମୁଁ ନ ଖାଇ ନ ପିଇକି ଘରୁ ବାହାରିଛି। ତ ଗୋଟେ ଜିନିଷ ମୁଁ ଫିଲ୍ କଲି ଏଠି ଯେ ମୋତେ ତଳକୁ ଓହ୍ଲେଇକି ଯାଇକି ଆଣିବାକୁ ପଡ଼ିବନି। ଏଠି ପାଣିବାଲା କି ପାଣି ବୋଟଲଠୁ ଆରମ୍ଭ କରି ଖାଇବା, ନାସ୍ତା ଫାସ୍ତା ସବୁ କିଛି ଏଠି ଆସିଯାଏ। ତ ମୁଁ ତଳକୁ ନ ଓହ୍ଲେଇକି, ରିସ୍କ ନ ନେଇକି, ଯେଉଁ ଅଙ୍କଲ ଆସିଥିଲେ ତାଙ୍କ ପାଖରୁ ସମୋସା ରଖିଲି। ତାପରେ ଗାଡ଼ିରେ ହିଁ ବସିକି ଆରାମସେ ସମୋସା, ଯେତେବେଳେ ବସ୍ ଚାଲିବା ଆରମ୍ଭ ହେଲା, ତାପରଠୁ ମୁଁ ଧୀରେ ଧୀରେ ମୋର ସମୋସା ଫିନିଶ୍ କରିବା ଆରମ୍ଭ କଲି। ଦେଖନ୍ତୁ, ଏଇଟା ହେଉଛି ଆମର ରାୟପୁରର ଏଣ୍ଟ୍ରି ପଏଣ୍ଟ, ମାନେ ଯେଉଁ ରାୟପୁରକୁ ଯିବା ପାଇଁ ଯେଉଁ ଟର୍ନଟା ନେବାକୁ ପଡ଼ିବ, ଫାର୍ଷ୍ଟ ଛକଟା ସେଇଟା। ହଠାତ୍ ସେଇଠି ଆମର ଟ୍ରାଫିକ୍ ଲାଗିଯାଇଥିଲା। ଆଉ ଟ୍ରାଫିକ୍ ବହୁତ ଟାଇମ୍ ବି ଲାଗେନି, ଓନ୍ଲି 1 ଟୁ 2 ମିନିଟ୍ସ ଲାଗେ। ତାପରେ ତ ପୁରା ଖାଲି ସଡ଼କ, ମାନେ ପୁରା ଖାଲି ରାସ୍ତା। ଆରାମସେ ଯଦି ଗୋଟେ କିଏ ବି 100ରେ ଯଦି ନ ଚଲେଇଲା ମୋତେ କହିବ, ପୁରା ଖାଲି ରାସ୍ତା ତୁମକୁ ମିଳିବ। ଆଉ ମୋର ରାୟପୁର ତ ଆନା ଯାନା ଏନି ଟାଇମ୍, ମାନେ ମୋର ଯେବେ ମନ ହେଲା ମୁଁ ଉଠିକି ରାୟପୁର ପଳେଇ ଆସେ। ମୁଁ ମୋର ଉଲ୍ ବଗେରା ସବୁ କିଛି ରାୟପୁରରୁ ହିଁ ନିଏ। ମୁଁ ଆସିକି ନିଏନି, କିନ୍ତୁ ମୁଁ ସେ ଦୋକାନ ଭାଇଙ୍କୁ କହିଦିଏ, ତ ସେ ଗୁପ୍ତା ବସ୍ରେ ପଠାଇ ଦିଅନ୍ତି। ଗୁପ୍ତା ବସ୍ର ଯେଉଁ କଣ୍ଡକ୍ଟର, ତାଙ୍କ ପାଖରୁ ମୁଁ ରିସିଭ୍ କରିନିଏ। ମୋଷ୍ଟ ଟାଇମ୍ ମୋର ଏମିତି ହିଁ ଚାଲିଛି। ତାପରେ ମୁଁ ରାୟପୁରର ସନ୍ତୋଷୀ ନଗରରେ ଓହ୍ଲେଇଥିଲି। ଯଦି ଆପଣମାନେ କେବେ ବି ଯାଉଛନ୍ତି ରାୟପୁର, ତ ଆପଣ ବସ୍ ଷ୍ଟାଣ୍ଡ ଯାଇକି ସେଇଠୁ ଯଦି ଷ୍ଟେସନ୍ ଯିବାକୁ ଚାହିଁବେ, ତାହେଲେ ସେଇଟା ଆପଣଙ୍କୁ ଲଙ୍ଗ୍ ଟାଇମ୍, ଟିକେ ଟାଇମ୍ ଟେକିଂ ହେଇଯିବ। କିନ୍ତୁ ଆପଣ ସନ୍ତୋଷୀ ନଗର ଛକରେ ଓହ୍ଲେଇକି ଯଦି ଷ୍ଟେସନ୍ ପାଇଁ ସେଇଠୁ ଟେମ୍ପୁ ବଗେରା, ଯାହା ବି ଆମର ଅଟୋ ଫଟୋ ଧରିଲ, ତାହେଲେ ସେଇଟା ତୁମକୁ ଇଜି ରହିବ। ସେଇଟା ବହୁତ ଟର୍ନ କରି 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 ଯାଏ। ଆଉ ଏଇଟା ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ରାୟପୁର ଷ୍ଟେସନରେ। ସବୁଠୁ ମେନ୍ ଯେଉଁଟାକି ଟିକେଟ୍, ସେଇଟା ମୋର ଏବେ ଯାଏଁ ଇଏ ହେଇନି। ମାନେ ଟିକେଟ୍ କନଫର୍ମ ଅଛି, ତତ୍କାଳରୁ ମୁଁ ଟିକେଟ୍ କାଢ଼ିଛି, କିନ୍ତୁ ଯେଉଁ ପ୍ରିଣ୍ଟ ଆଉଟ୍ଟା ମୁଁ ସେଇଟା ହିଁ କାଢ଼ିନଥିଲି। ତ ମୁଁ ଯାଇକି ଯେତେବେଳେ କାଉଣ୍ଟର ପାଖେ ଦେଖେ, ପୁରା କାଉଣ୍ଟର ହିଁ ବନ୍ଦ, ମାନେ ଗୋଟେ ବି ମଣିଷ ନାହାନ୍ତି। ତାପରେ ମୁଁ ଡିଜିଟାଲ୍ ମେସିନ୍ରୁ ମୋର ଟିକେଟ୍ ପ୍ରିଣ୍ଟ ଆଉଟ୍ କାଢ଼ିକି ତାପରେ ଦେଖେ, ମାନେ ବୋର୍ଡ଼ରେ ଦେଖିଲି ମୋର କେଉଁ ଟାଇମ୍ରେ ଅଛି, କେଉଁ ନମ୍ବର, କେତେ ନମ୍ବର ପ୍ଲାଟଫର୍ମରେ ଆସିବ। ଯେହେତୁ ମୁଁ 1 ନମ୍ବରରୁ ଏଣ୍ଟ୍ରି କରିଥିଲି, ତ ମୋତେ ଯିବାର ଥିଲା 5 ନମ୍ବର। ଏବେ ମୁଁ ଯାଉଛି 5 ନମ୍ବରକୁ। 5 ନମ୍ବର ଗଲା ପରେ, ମାନେ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ହାଲିଆ ହେଇଛି। ମାନେ 2 ଘଣ୍ଟାର ଟ୍ରାଭେଲିଂରେ ମୋର ଏମିତି ଅବସ୍ଥା, ଯେତେବେଳେ ମୁଁ ଆହୁରି 24 ଘଣ୍ଟା ଟ୍ରାଭେଲ୍ କରିବି, ମୋର କ'ଣ ଅବସ୍ଥା ହେବ, ମୁଁ ସେଇଟା ହିଁ ଭାବୁଛି। ଦୀର୍ଘ 2 ଘଣ୍ଟା ଷ୍ଟେସନରେ ବସିଲା ପରେ ଫାଇନାଲି ନୋଟିଫିକେସନ୍ ଆସିଲା ଯେ 7ରୁ 8 ମିନିଟ୍ରେ ଟ୍ରେନ୍ ଆସି ପହଞ୍ଚୁଛି। ତ ଦେଖନ୍ତୁ, ଭିଡ଼ ଦେଖିପାରୁଥିବେ। ମାନେ ଏବେ ଟିକେଟ୍ କନଫର୍ମ ଅଛି, କିନ୍ତୁ ତାପରେ ବି ମାନେ ମରା ପିଟା, ଘୋଷରା ପୋଷରା ହେଇକି ସବୁ ପଶିବେ ଏବେ। କାହିଁକି କହିଲେ, ଏଇ ଯେଉଁ ରାୟପୁର ଷ୍ଟେସନରେ ଓନ୍ଲି 3 ଟୁ 4 ମିନିଟ୍ସ ହିଁ ରହିବ। 4 ମିନିଟ୍ ଭିତରେ ସମସ୍ତେ ଭିତରକୁ ଯିବାର ଅଛି। ଯେହେତୁ ରାତି ହେଇନଥିଲା, ଆମେ ସବୁ ଏମିତି ବସିଥିଲୁ। ତାପରେ ପୁରା ରାତି ସାରା ସ୍ଲିପରରେ ଶୋଇ ଶୋଇକି ଯେତେବେଳେ ମୁଁ ସକାଳୁ ଉଠିକି ଦେଖେ, ତ ମୁଁ ଆସିକି ମାନେ ଅଧା ଦୂର ପାଖାପାଖି ପହଞ୍ଚି ଯାଇଛି। ଯେହେତୁ ପୁରା ଗୋଟେ ଦିନର ଜର୍ଣ୍ଣି ଅଛି, ତା ପରଦିନ ମାନେ କାଲି ମୁଁ ପହଞ୍ଚିବି। ତ ଦେଖନ୍ତୁ, ଏଇଠିର ଜର୍ଣ୍ଣିଟା, ମାନେ ଶୋଇ ଶୋଇକି ଥକି ଯାଇଛି। ଶୋଇବା ଛଡ଼ା ଆଉ କିଛି କାମ ବି ନାହିଁ, କାରଣ ଫୋନ୍ ଚାର୍ଜ ସରିଗଲେ ହଇରାଣ ହେବି। ତ ଯେହେତୁ ସକାଳ ହେଇଗଲା, ଉଠିବାକୁ ବାଧ୍ୟ, କାରଣ ଯିଏ ତଳ ଲୋକ ସିଏ ଉଠିକି ବସିବ, ଆଉ ମୋର ଯେଉଁ ମଝି ସ୍ଲିପରଟା ସେଇଟା ଭଙ୍ଗା ହେଇକି ଉପରକୁ ଉଠା ହେବ। କ'ଣ ଆଉ କରିବ, ବାଧ୍ୟ ହେଇକି ତଳେ ଆସି ବସିବାକୁ ପଡ଼ିବ। ବସିଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମାନେ ନେଚର୍ ଗୋଟେ ଅଲଗା ଟାଇପ୍ର ଥିଲା। ଦେଖି ଦେଖିକି ଏନ୍ଜୟ କରିକି ଯିବା କଥା। ଯେମିତି ହେଲେ ତ ଗୋଟେ ମାଇଣ୍ଡ ଫ୍ରେଶ୍ କରି, ମାଇଣ୍ଡ ଡାଇଭର୍ଟ କରିକି ତଳେ ବସିବି ଆଉ, କାରଣ ଶୋଇ ତ ଆଉ ପାରିବିନି। ତାପରେ ଗୋଟେ 2-3 ଘଣ୍ଟା ପରେ ମୁଁ ଆସି ପହଞ୍ଚିଥିଲି। ପୁନେ ପାଖାପାଖି ପହଞ୍ଚିଗଲି। ତାପରେ ଖୁସି ଟିକେ ଅଧିକ ବଢ଼ିଗଲା, କାରଣ ଆଉ କିଛିଟା ସମୟ ପରେ ପହଞ୍ଚିବି, ମାନେ ଗୋଟେ 7 ଘଣ୍ଟାରୁ 8 ଘଣ୍ଟା ଭିତରେ ମୁଁ ଆସି ପହଞ୍ଚିବି। ଆଉ ଏବେ କିଛିଟା ଲୋକ କହିବେ ଯେ ପୁନେରୁ ତୁମକୁ ମୁମ୍ବାଇ ଯିବାକୁ 7ରୁ 8 ଘଣ୍ଟା କେମିତି ଲାଗିଲା? କାରଣ ଟ୍ରେନଟା ବୁଲିକି ଯାଉଛି, ଡାଇରେକ୍ଟ ମୋତେ ଘରେ ନେଇ ପହଞ୍ଚେଇବନି। ତାପରେ ଯେଉଁ ଆଣ୍ଟି ବସିଥିଲେ ତଳେ, ତାଙ୍କର ଷ୍ଟପ୍ ଆସିଥିଲା ଆଉ ସେ ଓହ୍ଲେଇ ପଡ଼ିଥିଲେ, ତ ମୋତେ ଫ୍ରିଲି ଶୋଇବାକୁ ଟାଇମ୍ ମିଳିଯାଇଥିଲା। ପୁଣି ମୁଁ ରାସ୍ତାଟା ଶୋଇ ଶୋଇକି ଶୋଇ ଶୋଇକି ଯେତେବେଳେ କଟେଇଲି, ଯେତେବେଳେ ମୋର ଟାଇମ୍ ଆସିଗଲା ଓହ୍ଲେଇବାର, ମାନେ ଗୋଟେ 20ରୁ 25 ମିନିଟ୍ ଥିଲା ଟାଇମ୍ ଓହ୍ଲେଇବାର, ସେତେବେଳକୁ ମୁଁ ଉଠିଲି ଆଉ ମୋର ଫାର୍ଷ୍ଟ ମୁଣ୍ଡ କୁଣ୍ଡେଇଲି। କାରଣ ଭାବନ୍ତୁ, କମ୍ ସେ କମ୍ ମୁଁ 24 ଘଣ୍ଟା ଟ୍ରେନରେ ବସିଛି, ମୋର ହାଲତ କ'ଣ ହେଇଥିବ। ଶୋଇ ଶୋଇ ଆସିଛି, ବସିଛି, ଯାହା ବି ଫ୍ରେଶ୍ ଲାଗୁନଥିଲା। ବ୍ରସ୍ ବି କରିନଥିଲି। ସକାଳୁ ଆସିକି ପହଞ୍ଚିଲି 12:30 1 ବେଳକୁ। ତ ଫାର୍ଷ୍ଟ ମୁଁ ମୁଣ୍ଡ କୁଣ୍ଡେଇଲି। ମୁଣ୍ଡ କୁଣ୍ଡେଇ ସାରିଲା ପରେ କ୍ୟାମେରାଟାକୁ ବହୁତ ଟାଇମ୍ ସେଟ୍ କଲା ପରେ ଯାଇକି ସେ ସେଟ୍ ହେଲା। ମୁହଁରୁ ଯେଉଁ ଡଷ୍ଟ ଫଷ୍ଟ ଯେତେ ମୁଁ ଶୋଇଥିଲି, ଯାହା ବି କରିଥିଲି ଲାଗିଥିଲା, ତାକୁ ମୁଁ ଫାର୍ଷ୍ଟ କ୍ଲିନ୍ କରିବାକୁ ଟ୍ରାଏ କଲି। କାରଣ ମୁଁ ୱାସରୁମ୍ ତ ଯାଇପାରିବିନି, ଯେହେତୁ ମୁଁ ସିଙ୍ଗଲ୍ ଟ୍ରାଭେଲ୍ କରୁଛି। କାହାକୁ ଜଗେଇକି ବି ଯାଇପାରିବିନି, ଡର ଲାଗୁଛି। ତ ମୁଁ ୱାସରୁମ୍ ନ ଯାଇକି କିମ୍ବା ମୁହଁ ଫୁହ ନ ଧୋଇକି ମୁଁ ମୋର ଡଷ୍ଟଟାକୁ ରୁମାଲରେ, ମୋର ହ୍ୟାଙ୍କିରେ ପୋଛି ଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଏ ନେଚର୍, ମାନେ ଭ୍ୟୁ ପଏଣ୍ଟ ଦେଖନ୍ତୁ ଖାଲି, ମେଘ ମାନେ କେତେ ସୁନ୍ଦର, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ବର୍ଷା ହେବାର ସମ୍ଭାବନା ବି ଦେଖାଯାଉଥିଲା। କିନ୍ତୁ ତାପରେ ମୁଁ ଆସି ମୁମ୍ବାଇର ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚି ଯାଇଥିଲି। ଏବେ ମୁଁ ଦାଦର ଷ୍ଟେସନରୁ ଓହ୍ଲେଇଲା ପରେ ସିଧା ଯିବି ମୋର ମ୍ୟାନେଜରଙ୍କ ଘରକୁ, ମାନେ ମୁଁ ସେଇଠି ରହିବି। ତାପରେ ଗୋଟେ ଦିନ ପରେ ଆମର ଅଛି ଟ୍ରିପ୍ ପ୍ଲାନ୍ ଅଛି, ମାନେ କମ୍ପାନୀ ହିଁ ଅର୍ଗାନାଇଜ୍ କରିଛି। ଆଉ ମୁଁ ମୋ ମ୍ୟାନେଜରଙ୍କ ଘରେ ହିଁ ରହିବି, କାରଣ ମୁଁ ଯେହେତୁ 7 ଦିନ ପାଇଁ ଆସିଛି, ଟ୍ରିପ୍ ଯିବି। ମାନେ ଏବେ ଦେଖନ୍ତୁ, ମୁଁ ଯାଇକି ପହଞ୍ଚିବି, ତାପରେ ଗୋଟେ ଦିନ ପରେ ଟ୍ରିପ୍ ବାହାରିବି। ତ ସାର୍ କହିଲେ, ତୁ କାହିଁକି ବାହାରେ କେଉଁଠି ରୁମ୍ ନେବୁ? ତୁ ସିଧା ମାନେ ଆମ ଘରକୁ ଆସେ, ତାପରେ ମୋ ସହିତ ଡାଇରେକ୍ଟ ମୁଁ ତୋତେ ନେଇକି ଆମେ ଯିବା ଟ୍ରିପ୍। ତ ଏବେ ଆମର ଦାଦରରେ ଆମେ ଆସି ପହଞ୍ଚିଗଲୁ। ମୁଁ ଚାଲିଲି ବାହାରକୁ। ମାନେ ଦେଖନ୍ତୁ, ଦୁଇଟା ବ୍ୟାଗ୍ ଧରିକି ବି ଏକୁଟିଆ ଓହ୍ଲଉଛି ମୁଁ। ମାନେ ଥାଏ ନା କି ସାଙ୍ଗରେ କିଏ ଥିଲେ ଡର ଲାଗେନି, କମ୍ ସେ କମ୍ ବ୍ୟାଗ୍ ଓହ୍ଲେଇବାକୁ ହେଲ୍ପଫୁଲ୍ ହେଇଯାଏ। ମୋତେ କିଛି ଦରକାର ନାହିଁ ଭାଇ, ମୁଁ ଏକୁଟିଆ ପୁରା ବ୍ରହ୍ମାଣ୍ଡ ବୁଲିଯିବି। ମୋତେ କେହି ବି ସାଙ୍ଗରେ ଦରକାର ନାହାନ୍ତି। ମୁଁ ମୋର ଲଗେଜ୍ ବି ନିଜେ ଏକୁଟିଆ ଉଠାଏ, ମୋ ସବୁ କିଛି, ମାନେ ଏ ଟୁ ଜେଡ଼୍ ମୁଁ ନିଜ କାମ ନିଜେ ହିଁ କରେ। ମୁଁ କିନ୍ତୁ ସବୁବେଳେ ଡରେ ଯେ ଗୋଟେ ଜିନିଷ ନ ହଉ। ସେଇଟା ହେଉଛି ଯେଉଁ ଷ୍ଟେସନରେ ଆମେ ଓହ୍ଲାନ୍ତି କିମ୍ବା ଚଢ଼ନ୍ତି, ସେଇଟା ସବୁବେଳେ ଟିକେ ଟିକେ ଉଚ୍ଚା ଥାଏ। ତ ମୁଁ ସବୁବେଳେ ଭାବେ, କେଉଁ କେଉଁ ଜାଗା ଉଚ୍ଚା ଥାଏ, କେଉଁ କେଉଁ ଜାଗା ମାନେ ସେମ୍ ଇଏ ଥାଏ। ମୁଁ ଭାବେ ୟାର, ଉଚ୍ଚା ଜାଗା ନ ମିଳୁ, ଓହ୍ଲେଇବାଟା ବହୁତ କଷ୍ଟ। ତଥାପି ଭଗବାନ କାହିଁକି କେଜାଣି ମୋତେ ଉଚ୍ଚା ଜାଗାରୁ ହିଁ ଓହ୍ଲାନ୍ତି। ତାପରେ ଏଇଟା ଦେଖନ୍ତୁ, ମୁଁ ବ୍ୟାଗ୍ ଧରିକି, ଦୁଇ ଦୁଇଟା ବ୍ୟାଗ୍ ଧରିକି ଓହ୍ଲେଇ ପଡ଼ିଛି ଆଉ ମୁଁ ଚାଲିଲି ସିଧା ଷ୍ଟେସନର ବାହାରକୁ, କାରଣ ମୁଁ ସେଇଠୁ ଟ୍ୟାକ୍ସି ନେଇକି ଡାଇରେକ୍ଟ ଆମ ମ୍ୟାନେଜରଙ୍କ ଘରକୁ ଯିବି। ସିଧା ପହଞ୍ଚିକି ଖାଇ ପିଇକି ଆରାମସେ ଶାନ୍ତିରେ ଶୋଇବି। ତ ରେଷ୍ଟ ନେଲା ପରେ ଉଠିକି ମୁଁ ଏବେ ବନଉଛି କ୍ରୋସିଆ ପ୍ରଡ଼କ୍ଟ, ଯେଉଁଟାକି ଏଇଟା ଅଧା ବନା ହେଇଛି, ଏବେ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ବି ଏଇଟା ଦେଖେଇଦେବି। ଆଉ ଏ ଦୁଇ ଭାଇ ମିଶିକି ମୋତେ ହେଲ୍ପ କରୁଛନ୍ତି। ଦେଖ ଦେଖ ଦେଖ, ପୁରା ସିରିୟସ୍। ହାଇ କରିଦିଅ। हाय। ବୁଝିପାରୁଛ ମୁଁ କ'ଣ କହୁଛି? समझ में आता है मैं क्या बोल रही हूँ? नहीं आ रहा? नहीं। और କ'ଣ ଖାଇଲ? हम्म? କିଛି ଖାଇଲ? पता ही नहीं लगता कि बोलते हैं। खाना खाए? नहीं। नहीं? खाली खाली। ଆଚ୍ଛା, ଏଇ ଦୁଇ ଜଣ ହେଉଛନ୍ତି ମୋ ମ୍ୟାନେଜରଙ୍କ ଦୁଇଟା ପୁଅ। ଆଜି ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ।